ଫସଲରେ କୀଟନାଶକ ଓ ରୋଗନାଶକ ଔଷଧ ପ୍ରୟୋଗ ସମୟରେ ସତର୍କତା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେକୌଣସି ରାସାୟନିକ ଔଷଧରେ କମ୍ କିମ୍ବା ଅଧିକ ମାତ୍ରାରେ ବିଷ ଥାଇପାରେ, ହେଲେ ଏଗୁଡ଼ିକର ସଂସ୍ପର୍ଶରେ ଆସିଲେ ସ୍ୱାସ୍ଥ୍ୟ ପ୍ରତି ହାନି ହୋଇଥାଏ। ଏହାକୁ ଖାଲି ହାତରେ ଧରିବା, ଏହାର ଗନ୍ଧ ଆମ ନିଶ୍ୱାସରେ ଯିବା କିମ୍ବା ଆଖି ଓ ମୁହଁରେ ଲଗାଇବା ଉଚିତ ନୁହେଁ। ଔଷଧ ପ୍ରୟୋଗ ସମୟରେ ଅନ୍ୟ କେତେକ ସତର୍କତା ବିଷୟରେ ଆସନ୍ତୁ ଜାଣିବା। ଏପରି ରାସାୟନିକ ଔଷଧକୁ ଅଲଗା ସ୍ଥାନରେ ରଖିବା ଉଚିତ ଏବଂ ଏହାର ବ୍ୟବହାର ପରେ ସେହି ଡବାକୁ ଅଲଗା ଜାଗାରେ ମାଟି ତଳେ ପୋତିଦେବା ଉଚିତ। ବର୍ଷା କିମ୍ବା ଅଧିକ ପବନ ପ୍ରବାହିତ ହେଉଥିଲେ କ୍ଷେତରେ ରାସାୟନିକ ଔଷଧକୁ ପ୍ରୟୋଗ କରିବା ଉଚିତ ନୁହେଁ। ବ୍ୟବହାର ପୂର୍ବରୁ ଓ ପରେ ସିଞ୍ଚନ ଯନ୍ତ୍ରକୁ ଭଲ ଭାବେ ପାଣିରେ ପରିଷ୍କାର କରିବା ଉଚିତ। ରାସାୟନିକ ଔଷଧ ସିଞ୍ଚନ କରିବା ସମୟରେ ଏଥିପାଇଁ ଉଦ୍ଦିଷ୍ଟ ପୋଷାକ, ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଉଚିତ ଓ ପ୍ରୟୋଗ ପରେ ଏହି ପୋଷାକ ଓ ଆସବାବପତ୍ରକୁ ଭଲ ଭାବେ ପରିଷ୍କାର କରିବା ଉଚିତ। ରାସାୟନିକ ଔଷଧ ପ୍ରୟୋଗ ପୂର୍ବରୁ ନିଜେ ସୁସ୍ଥ ଅନୁଭବ କରୁଥିବା ଆବଶ୍ୟକ ଓ କେବେ ମଧ୍ୟ ଖାଲି ପେଟରେ ଥିବା ସମୟରେ ଏପରି ଔଷଧ ପ୍ରୟୋଗ କରିବା ଉଚିତ ନୁହେଁ। ପରିବାରରେ ଥିବା ଛୋଟ ପିଲାମାନଙ୍କୁ ଏଥିରେ ସାମିଲ କରିବା ଉଚିତ ନୁହେଁ, ବରଂ ଏହି ଔଷଧ ପକେଟ୍ ବା ଡବାକୁ ସେମାନଙ୍କଠାରୁ ଦୂରରେ ରଖନ୍ତୁ। ଔଷଧ ସିଞ୍ଚନ ସମୟରେ ପବନ ବହୁଥିବା ବିପରୀତ ଦିଗରେ ପ୍ରୟୋଗ କରନ୍ତୁ ଓ ସିଞ୍ଚନ କରିବା ସମୟରେ ଆଗରୁ ପଛକୁ ପଛକୁ ହୋଇ ସିଞ୍ଚନ କରିବା ଉଚିତ। ରାସାୟନିକ ଔଷଧ ପ୍ରୟୋଗର ଉପଯୁକ୍ତ ସମୟ ସକାଳ କିମ୍ବା ସନ୍ଧ୍ୟା ସମୟ। ଏହାକୁ ଦିନବେଳା ବା ସୂର୍ଯ୍ୟ ପ୍ରଖରତା ସମୟରେ ସିଞ୍ଚନ କରିବା ଉଚିତ ନୁହେଁ। ଔଷଧ ସିଞ୍ଚନ କରିବା ପରେ ନିଜର ଗୃହପାଳିତ ପଶୁ କିମ୍ବା ପିଲାମାନଙ୍କୁ କ୍ଷେତ ଭିତରକୁ ଆସିବାକୁ ଅନୁମତି ଦିଅନ୍ତୁ ନାହିଁ। ସିଞ୍ଚନ ସରିବା ପରେ ନିଜର ପୋଷାକ ଭଲ ଭାବେ ଧୋଇ ନିଅନ୍ତୁ ଓ ତାପରେ ନିଜ ଘରେ ପ୍ରବେଶ କରନ୍ତୁ। ମନେ ରଖନ୍ତୁ, କୌଣସି କାରଣବଶତଃ ଏହି ଔଷଧର ପ୍ରଭାବ ଆମ ଶରୀରରେ ପ୍ରବେଶ କଲେ ଅନ୍ୟ କୌଣସି ଦେଶୀ ଉପାୟ ନ କରି ତୁରନ୍ତ ନିକଟସ୍ଥ ଡାକ୍ତରଖାନା ଯାଇ ଚିକିତ୍ସା କରାଇ ନିଅନ୍ତୁ। ତେଣୁ ସଠିକ୍ ମାତ୍ରା, ସଠିକ୍ ସମୟ, ସଠିକ୍ ଉପାୟ ଓ ସତର୍କତା ଅବଲମ୍ବନ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।